ପିଲାମାନେ ଆଜି ଗୋଟେ ପାଠ ପଢ଼ିବା ତାର ନାଁ ହେଉଛି ଭୂସମ୍ବଳ। ଭୂସମ୍ବଳ ବୋଲେ କ'ଣ? ଆମ୍ଭେମାନେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ତେଣୁ ଭୂମିକୁ ମୌଳିକ ପ୍ରାକୃତିକ ସମ୍ବଳ ବି କହିପାରିବା। ଭୂସମ୍ବଳର ବିନିଯୋଗ ଏହା ମନୁଷ୍ୟକୁ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ମୌଳିକ ଆବଶ୍ୟକତା ଆମେ କାହିଁକି କହିବା? ଯେଉଁଟା ନିହାତି ଆବଶ୍ୟକ ତାହାକୁ ଆମେ ମୌଳିକ ଆବଶ୍ୟକତା କହିବା। ଯେମିତିକି ଆମେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବା ନାହିଁ। ତେଣୁ ବଞ୍ଚିବା ପାଇଁ ସର୍ବପ୍ରଥମେ ଖାଦ୍ୟ ଖାଇବା ଆବଶ୍ୟକ। ପରବର୍ତ୍ତୀ ସମୟରେ ଲଜ୍ଜା ନିବାରଣ ପାଇଁ ଆମକୁ ବସ୍ତ୍ର ପରିଧାନ କରିବାକୁ ହୁଏ ଏବଂ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଗୋଟେ ଘର ଦରକାର। ତେଣୁ ମାଟିରୁ ଆମେ ଏସବୁ କରିପାରିବା। ମାଟିରୁ ଆମେ ଶସ୍ୟ ତିଆରି କରିପାରିବା, ସୃଷ୍ଟି କରିପାରିବା। ଠିକ୍ ସେପରି ଭାବରେ ଗୋଟେ କପା ଗଛରୁ ଆମେ ସୂତା ତିଆରି କରିପାରିବା ଏବଂ ସେଥିରୁ ସାର୍ଟ ମଧ୍ୟ ପ୍ରସ୍ତୁତ କରିପାରିବା। ମାଟିରେ ଆମେ ଗୋଟେ ଘର ମଧ୍ୟ ତିଆରି କରିବା। ମାଟି ଘର ତିଆରି କରିପାରିବା। ମାଟି ଉପରେ ଆମେ ପକ୍କା ଘର ବି ତିଆରି କରିପାରିବା। କୃଷି କାର୍ଯ୍ୟ ଆମେ ଭୂମି ଉପରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିପାରିବା। କେଉଁ କେଉଁ ଖାଦ୍ୟ ଶସ୍ୟ ଆମେମାନେ ଭୂମି ଉପରେ କରିପାରୁ ତାହାର ଗୋଟେ ତାଲିକା ତୁମେମାନେ ପ୍ରସ୍ତୁତ କର। ଯେମିତିକି ଧାନ, ଗହମ ଇତ୍ୟାଦି। ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି ପାଇଁ ମଧ୍ୟ ଭୂମିର ଆବଶ୍ୟକତା ପଡ଼ିଥାଏ। ମାଟି ଉପରେ ଆମେମାନେ ରାସ୍ତା ତିଆରି କରିପାରିବା, ରେଳ ରାସ୍ତା ତିଆରି କରିପାରିବା, ପୁଣି ଉଡ଼ାଜାହାଜ ଅବତରଣ ପଡ଼ିଆ ଆମେ ତିଆରି କରିପାରିବା। ତ ଭୂସମ୍ବଳକୁ ଏପରି ଭାବରେ ଆମେ ବିନିଯୋଗ କରିପାରିବା। ଖଣିଜ ପଦାର୍ଥ ଉତ୍ତୋଳନ ମାଟି ଭିତରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଥାଏ। ତାହାକୁ ଆମେମାନେ ଉତ୍ତୋଳନ କରିଥାଉ ଏବଂ ତାକୁ କଞ୍ଚାମାଲ ଭାବରେ ଆମେ ବିଭିନ୍ନ କଳକାରଖାନାରେ ବ୍ୟବହାର କରିଥାଉ। ଏହିପରି ଭାବରେ ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ, ମନୁଷ୍ୟ ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ତାପରେ ବର୍ତ୍ତମାନ ପଢ଼ିବା ଭାରତର ଅବସ୍ଥିତି। ପୃଥିବୀରେ ଆମ ଭାରତର ଅବସ୍ଥିତି। ଏଟା ଭାରତ ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। 8 ଡିଗ୍ରୀ 4 ମିନିଟ୍ ଯଦି ଆମେ କନ୍ୟାକୁମାରୀକୁ ଯିବା 8 ଡିଗ୍ରୀ ନର୍ଥ ଦେଖାଉଛି। 8 ଡିଗ୍ରୀ 4 ମିନିଟ୍ରେ ଆମ ଭାରତ ଉତ୍ତରର ଭୂଖଣ୍ଡ ଆରମ୍ଭ ହୋଇଅଛି। ଠିକ୍ ସେପରି ଭାବରେ ଜାମ୍ମୁ କାଶ୍ମୀରକୁ ଆମେମାନେ ଯଦି ଯିବା ସେଠାରେ ଦେଖିବାକୁ ପାଇବା ଯେ 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ ଆମ ଦେଶ ପରିବ୍ୟାପ୍ତ ହୋଇ ରହିଅଛି। 37 ଡିଗ୍ରୀ ନର୍ଥ। ଠିକ୍ ସେପରି ଭାବରେ ଆମେ
68 डिग्री 7 मिनिट पूर्वर 68 डिग्री 7 मिनिट पूर्वर 68 डिग्री 7 मिनिट पूर्व 67 पर आसब 68 तो 68 डिग्री 7 मिनिट पूर्वर आम भारत आरंभ होइछि एवं 97 डिग्री 25 मिनिट पर्यंत यह विस्तृत हो रही आम पूर्वर जीवा देखा 97 डिग्री 25 मिनिट क्योंठारे थिबो एटा यह अरुणाचल प्रदेश किबिथु नामक स्थान रे 97 डिग्री 25 मिनिट पूर्व पर्यंत आम भारत परिव्याप्त 97 डिग्री ईस्ट पूर्व माने पिला माने ईस्ट ये जो रेखा गुड़िक पड़ी अच्छे जहाँ बामर डाहाण को जाए ताको अक्षांश कहा जाए एवं ऊपर जहाँ तल को ये अच्छी ताको द्राघिमा कहा जाए।